ପାର୍ବଣ ଋତୁରେ ହତାଶ ମୂର୍ତ୍ତି କାରିଗର ହାତବାନ୍ଧି ବସିଛନ୍ତି କୁମ୍ଭାକାର ଓ ମୂର୍ତ୍ତିଶିଳ୍ପୀ ଦୋଛକିରେ ସମ୍ବଲପୁର ବଡ଼ବଜାର କେଉଟପଡ଼ାର ସଦାନନ୍ଦ ବେରିହାଙ୍କ ଜୀବନ ଜୀବିକା। ଚଳିତ ବର୍ଷ କରୋନା ମହାମାରୀ ମୂର୍ତ୍ତି କାରିଗରଙ୍କ ଅଣ୍ଟା ଭାଙ୍ଗି ଦେଇଛି। ମୂର୍ତ୍ତି ତିଆରି କରୁଥିବା ସଦାନନ୍ଦ କାମ ନ ପାଇ ହାତ ବାନ୍ଧି ବସିଛନ୍ତି। ଆଗକୁ ଗଣେଶ ପୂଜା ବିଶ୍ୱକର୍ମା ଆଦି ମୂର୍ତ୍ତି ନିର୍ମାଣ କରି ବର୍ଷକ ପାଇଁ ଦାନା ଯୋଗାଡ଼ କରୁଥିବା ସଦାନନ୍ଦ ଏବେ ଚିନ୍ତାରେ। ଗୋଟେ ଗ୍ରାହକ କଷ୍ଟମର ତ ନାଇଁ ଆଉ କେନ୍ସି କିଏ ଇସୁ ନାଇଁ ନ କିଏ ପୂଜା କରିବାର ଧ୍ୟାନ ନାଇଁ ନ କିଏ ବି ଆସିବାର ନାଇଁ ଆଉ କାଁ କର୍ମା ସେଟା କାମ ପାଞ୍ଚ ଘଣ୍ଟେ ଖୋଲିକିରି ବସିଛୁ ଆଉ କାଁ କର୍ମା ସେଟା ବି ବନ୍ଦ କରିଦେଇଛୁ ଆଜ୍ଞା ସେଟା ବି ବସିକିରି ବସିଛୁ ରିଙ୍ଗ ଗୁଡ଼ା ହାୱା ଖାଉଛୁ ଆଉ କାଁ କର୍ମୁ ସରକାର କି କିଛି ଦେଖବାର ନାଇଁ କିଛି କରବାର ନାଇଁ ଏନ୍ତା କର୍ମୁ କାଣା କାଣା ସିଡ଼ି ହେବା ଯେ ଆମେ କିଛି କହିପାରୁ। କାରିଗରଙ୍କ ଅଣ୍ଟା ଭାଙ୍ଗି ଦେଇଛି କରୋନା ମହାମାରୀ। ମୂର୍ତ୍ତି ତିଆରି କରି ବଜାରରେ ବିକ୍ରି କରି ଗୁଜୁରାଣ ମେଣ୍ଟାଇଥାନ୍ତି ସଦାନନ୍ଦ। ହେଲେ କରୋନା ଯୋଗୁଁ ମୂର୍ତ୍ତି ତିଆରି ପାଇଁ ଅର୍ଡର ଆସୁନାହିଁ, ଫଳରେ ମୂର୍ତ୍ତିଗୁଡ଼ିକ ଅଧା ଘଡ଼ା ହୋଇ ପଡ଼ି ରହିଥିବା ବେଳେ ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ ଖତ ଖାଉଛି। ବେପାର ବନ୍ଦ ଥିବାରୁ ସରକାରୀ ସହାୟତା ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ତେବେ କେବେ ଏହି କାରିଗରଙ୍କୁ ସହାୟତା ମିଳିବ ତାହା ଦେଖିବାକୁ ବାକି ରହିଲା। ଏତିକି ତକଲିଫ ପାଉଛି, ପାନ ଦୋକାନ ବନ୍ଦ, ଚା ଦୋକାନ ବନ୍ଦ କରିଦେଇଛି, ଆଉ ତାର ସରକାର କି ଦେଖିକି ବୁଝିବାର ନାହିଁ, ଆଉ ମୂର୍ତ୍ତି ଯାହା ବନଉଥିଲା ସେଟା ବି ଟୋଟାଲ ବନ୍ଦ କରିଦେଇଛି। ବିଶ୍ୱକର୍ମା ବନେଇଥିଲା ସେଟା ଗଲା, ଗଣେଶ ଭଗବାନ ଯଖନ ବନେଇଥିଲା ଏଟା ଫେରି ଗଲା। ସରକାର ଦେଖୁନ ଆଜ୍ଞା କିଛି ଆର୍ଥିକ ସହାୟତା କରିଦେଲେ ତାକୁ ବହୁତ ଭଲ ହେତା। ସମ୍ବଲପୁର କ୍ୟାମେରାମ୍ୟାନ୍ ରୋହିତ ସିଂଙ୍କ ସହ ମଳୟ ଭୁଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।